सोचा बाबा तो माँ से जीवो मत कह मत संभाल तू जदि मो कथ न मानु केमी हम कथा मान बाबा जा तो Que sim, mo. E ghorr bohu kothi podi gala. Ki kode hajji gala ki kode gala sei ta bujhate thik lagilani mo mama. Tako kiran mili gala na. E duniyar sobbu khushi ta ko mili gala. Sobbu kichi ta mili gala. अपराजिता निज को बड़ी धन दे मत बचे जीवन देले मत ना मु मरुली एवं जीवन मुझे धारुआ रही ऋण एवं मो मत अपराजितार बड़ी कौन सतरे मिले कि कथा कौ आनी यार तो पड़ी जाए थी बना मेरी बो कोटो हाँ परे अस्थि विसर्जन पे हाड़ फाड़ खंडे मिल पारे फाड़ी पीछे थोड़े जदि थोड़े जदि एम तुम पार्टी बाहर भूली जीवी क्या मो संपर्क कौन जीवन नहीं जीवी कौन पाई तो हाथ असना कर चाहु सांग हाँ दिग्विजय दुनिया में किसी खराब मनीष था आली आंटी भाई हाँ अपराजिता भाई भी भल मनीष अच्छा आ मो भाई मनीष अच्छा जो मैंने भल मंदर पार्थक्य बुझी न था बाट उड़ी था तो अपराजिता भाई भल मनीष संस्पर्श आसी ठीक बाट बुझी था और ठीक बाट को बाछी था कल पर्यत मुरी छाई में मुंड गुंची बचुवा मनीषटा आज अपराजितार गुणगान करा गोटे जीअंता एंडुआटा रंग बदल एक्सपर्ट पूरा ये तमें माने भाउज कथा भूली जाऊ केमती सी आगुरु कही थिले ना बड़ मानक सांगरे भद्रता सहकारे कथाबार्ता कर पार्टी को जहाँ आसुचे बकी जाऊ निज पार्टी को टिके लगाम दियो भाई कमिश्नर सार को कहले ना
ଭାଉଜ ଯଦି ବଞ୍ଚିକି ଥାନ୍ତି ପୋଲିସ ତାକୁ ନିଶ୍ଚୟ ଖୋଜିକି ଆଣିବ। ହଁ ଭାଇ ତୁ ଧୈର୍ଯ୍ୟ ରଖେ। ହଁ ଖୋଜିକି ଆଣିବେ ନା, ତୁ ଧୈର୍ଯ୍ୟ ରଖ ହେଲା। ଆରେ ସିଏ ଉପରକୁ ଗଲାଣି, ତାକୁ କୋଉଠୁ ଖୋଜିକି ଆଣିବେ? ତମକୁ କହିଲି ନା ତମେ ପତେ ହେଲେ ବି କହିବନି। ଶୁଣ ଦିଗ୍ବିଜୟ, ମୁଁ ଫାର୍ଷ୍ଟ କଥା ଭୁଲ କହୁନି ମୁଁ, ଠିକ ଅଛି? ଯୋଉଟା ସତ ସେଇଟା ମୁଁ ମୋ ପାଟିରେ ଧରୁଛି ନା। ଆଜି ପର୍ଯ୍ୟନ୍ତ ମୁଁ କେବେ କ'ଣ ତୋର କିଛି ଖରାପ ଚାହିଁଛି ନୁହଁ ନା? କାହିଁକି ତୁ ଏଇ ମିଛଟାରେ ଭୁଲ ଧାରଣା ଭିତରେ ରହିଛୁ କହିଲୁ? ଏଇଟା ମାନିନେ ଯେ କି ଅପରାଜିତା ମରିବାଟା ସତ, ଆଣ୍ଡ ତାଠୁ ବଡ଼ ସତ ହେଉଛି କିରଣ ବଞ୍ଚିଗଲା। ଥ୍ୟାଙ୍କସ ଟୁ ଡେଭ୍। ମାନେ ହ୍ୟାଲୋ କମିଶନର ସାର, ଚାଲ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା କେମିତି ଅପରାଜିତା ମିଳି ଯାଆନ୍ତୁ। ଭାଉଜ ମୁଟେ ପ୍ରାର୍ଥନା କରିବାନି। ଏଗୁଡ଼ା ସବୁ ବେକାର କଥା, ମୁଁ ଏସବୁ କଥାକୁ ବିଲକୁଲ ବି ମାନେନି। ବହୁତ ବଦଳି ଯାଇଛି। ସେ ଯାହାକୁ ଏ ଘରୁ ବାହାର କରିଦେଇଛି, ସେ ଚାହେଁନି ଯେ ସେ ଘରୁ କେବେ ଫେରୁ। ଠିକ ଅଛି, ଯେଉଁମାନେ ଚାହୁଁଛ ଯେ ଅପରାଜିତା ଏ ଘରକୁ ଆସନ୍ତୁ, ସେମାନେ ମୋ ସହିତ ଠାକୁର ଘରକୁ ଆସ। କ'ଣ କଥା ହେଲା ମଣ୍ଡି, ଅପରାଜିତାଙ୍କର କିଛି ଖବର ମିଳିଲା? ଦିଗ୍ବିଜୟ ନିଜକୁ ସମ୍ଭାଳ, ଆଇ ଏମ୍ ରିଅଲି ସରି, ସବୁ କିଛି ମୋ ପାଇଁ ହେଇଛି। ୟୁ ଆର୍ ଆବ୍ସୋଲ୍ୟୁଟଲି କରେକ୍ଟ କିରଣ, ସବୁ ତୋରି ପାଇଁ ହେଇଛି। ଯେହେତୁ ଏବେ ଏ ଘରେ ସେ ଅଶୁଭ ଅପରାଜିତା ଜାଗା ତୁ ନବୁ, ଆଉ ଏ ଆଳି ପିଉସୀକୁ ଟିକେ ଇଜ୍ଜତ ଦବୁ, ଖାତିର କରିବୁ ସେଥିପାଇଁ। ସମସ୍ତେ ନିଜକୁ ସମ୍ଭାଳ, ଯାହା ହବାର ଥିଲା ହେଇଗଲା, ଆଉ ଆମ ସମସ୍ତଙ୍କୁ ଅପରାଜିତା ମରିବା କଥାଟା ମାନି ନେବାକୁ ପଡ଼ିବ, ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ହବ ହେଲା। ମୋତେ ତ ମା କହିକି ଗଲା ଶୀଘ୍ର ଫେରି ଆସିବ, ହେଲେ ଏ ଅବସ୍ଥାରେ ଆସିବ ମୁଁ ଜାଣିନଥିଲି। ଇଏ ହୋସ୍ରେ ଆସିଲେ ସବୁକିଛି ଜଣାପଡ଼ିବ, ତା ଆଗରୁ ଆମେ ଖାଲି ଅନୁମାନ କରି ଯେତିକି ଜାଣିବା କଥା। ତୋ କଥା ରଖିକି ମୁଁ ଯେଉଁ ଲୋକଙ୍କ ସାହାଯ୍ୟ ନେଲି, ସେମାନେ ଯାହା କହିବା କଥା, ବୋଧେ ପାଖରେ ଗୋଟେ ଗୋଦାମରେ ନିଆଁ ଲାଗିଥିଲା, ଇଏ ତାରି ଭିତରେ ଫସିଯାଇଥିଲା, ନିଜକୁ ବଞ୍ଚିବା ପାଇଁ ଛୋଟିଏ ଛୋଟିଏ ତା ଭିତରୁ ବାହାରି ଦୂରରେ ଯାଇ ପଡ଼ିଥିଲା। ଦିଗ୍ବିଜୟ ବାବୁଙ୍କୁ ଖବର ଦେବିନି, ତୁ ଏଇଆ କହିବାକୁ ଚାହୁଁଛୁ? ହଁ
चेता आसीबा न जाए तगु एठी रख आउ काकु एक कथा कुआनी मां भलो हे गले से नीचे सेठी के चले जिवे मु जाने तो पाटीरी एक कथा बाहर छि माने भगवान द्वारु एक कथा निश्चय बाहर थिबो तल ठीक अछि मु अपराधितर चिकित्सा आरंभ करू छि से भलो हे गले से निजे निष्पत्ति नबो आगु कोन करबो कि नै ପ୍ରେତ ମତେ ଅପେକ୍ଷା କରୁଛନ୍ ମୋ ଯିବାକୁ କୁଆଡ଼େ ଯାଉଛୁ ଦିଗ୍ବିଜୟ ତମ ଦେହ ପରେ ଠିକ ନାହିଁ ପ୍ଲିଜ ଶୋଇପଡ଼ ତମର ରେଷ୍ଟ ନବା ନିହାତି ଦରକାର ମତେ ଅପ୍ରେତ ଅପେକ୍ଷା କରୁଛି ମତେ ତାଙ୍କ ପାଖକୁ ଯିବା ଉପରେ ଛାଡ଼ ୟାର ପ୍ଲିଜ ମତେ ୟାର ଛାଡ଼ ମତେ ତୁ ୟାର ଛାଡ଼ ୟାର ଦିଗ୍ବିଜୟ ରିଆଲିଟିଟା କ'ଣ ବୁଝିବା ପାଇଁ ଚେଷ୍ଟା କର ବାସ୍ତବତା ହେଲା ଅପରାଜିତା ଆମ ଗହଣରେ ଆଉ ନାହିଁ ଆଣ୍ଡ ଏଇଟା ହିଁ ସତ ଏଇଟା ତତେ ଆକ୍ସେପ୍ଟ କରିବାକୁ ହବ ଅପରାଜିତା କହିଥିଲେ ତାଙ୍କର ଆଉ ମୋର ମିଶିକି କିରଣ ଦାୟିତ୍ୱ ପୂରଣ କରିବ ବୋଲି ତାପରେ ମୁଁ ଭାବିଥିଲି କି ଆମେ ସମସ୍ତେ ମିଶିକି ପୁଣି ଘରକୁ ଫେରି ଆସିବୁ ଅପରାଜିତା ଆଉ ନ ନେଇକି ଆମେ କେମିତି ଘରକୁ ପଳେଇ ଆସିଲେ କିରଣ ଆଟଲିଷ୍ଟ ତୁ ତ ଅପରାଜିତା ଆଉ ନେଇକି ଆସିବା କଥା ନା ଚାଲ ଚାଲ ଅପରାଜିତା ଅପେକ୍ଷା କରୁଥିବ ତାଙ୍କୁ ନେଇକି ଆସିବା ଚାଲ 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 ହେ ଭଗବାନ ମତେ ଲାଗୁଛି ଅପରାଜିତା ଦୁନିଆରେ ନ ରହିବାର ଦୁଃଖରେ ଭାଙ୍ଗି ପଡ଼ି ଦିଗ୍ବିଜୟଙ୍କ ମୁଣ୍ଡ ଖରାପ ହେଇଯାଇଛି ଜୋରେ ଆଘାତ ଲାଗିଛି ତାଙ୍କୁ ସିଏ ତାଙ୍କ ମାନସିକ ସନ୍ତୁଳନ ହରାଇ ବସିଛନ୍ତି ମୋ ପୁଅର ଇଏ କ'ଣ ହେଇଗଲା କିରଣ ଭାବୁଛି ମଣ୍ଟି ଆଉ ବରୁଣ ଦୁଇ ଜଣ ଯାକ ମିଶିକି ଯିବେ ଅପରାଜିତାକୁ ନେଇକି ଆସିବେ ମଣ୍ଟି ମଣ୍ଟି କୁଆଡ଼େ ଗଲା ମଣ୍ଟି ମୁଁ ଏଇଠି ଅଛି ଭାଇ ଇଏ ଡକ୍ଟର ଏଠି କ'ଣ ପାଇଁ ଆସିଛନ୍ତି କିଏ ବେମାର ଫେମାର ଅଛି ଦିଗ୍ବିଜୟ ତୁ ହଠାତ୍ ବେହୋସ ହେଇଗଲୁ ତ ସେଥିପାଇଁ ଆମେ ଡକ୍ଟରକୁ ଡାକିଛୁ ଡକ୍ଟର ତତେ ଥରେ ଦେଖିସାରନ୍ତୁ ତାପରେ ତୋର ଯୁଆଡ଼େ ଯିବା କଥା ଯା ଆରେ ମୁଁ ଏକଦମ ଠିକ୍ ଅଛି ମୋ ପାଇଁ ଚିନ୍ତା କରିବାର କିଛି କାରଣ ହିଁ ନାହିଁ ହଁ ଭାଇ ତୁ ଠିକ୍ ଅଛୁ ଆମେ ସେ କଥା ଜାଣିଛୁ ସେଇ କଥା ଖାଲି ଡକ୍ଟରଙ୍କୁ କହିବାକୁ ଦେ ସାଙ୍ଗ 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 ନିଜକୁ ଆଗ ଟିକେ ସମ୍ଭାଳ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା ମୁଁ କହିଲି ନା କିନ୍ତୁ ପ୍ଲିଜ୍ ଏବେ ଟିକେ କୋପରେଟ୍ କର ପ୍ଲିଜ୍ ହଁ ଅପରାଜିତା ଅପେକ୍ଷା କରୁଛନ୍ତି ବରଂ ବୁଝୁଛି ଆରେ ତୁ ପାଗଳ ହେଇଛୁ ନା କ'ଣ ଦିଗ୍ବିଜୟ ଚୁପଚାପ ଡକ୍ଟରଙ୍କୁ ତୋ ମୁଣ୍ଡ ଦେଖା ତାକୁ ଚେକଅପ୍ କରିବା ପାଇଁ ଦେ ତତେ କେହି ବି ଅପେକ୍ଷା କରିନାହାନ୍ତି କ'ଣ କହୁଛି ତୁ ଭଲ କି ଜାଣିଛୁ ପିସିଙ୍କର ଏଣୁ ତେଣୁ କହିବା ଅଭ୍ୟାସ ତୁ ପ୍ଲିଜ୍ ତାଙ୍କ କଥା ଛାଡ଼ ଏବେ ଟିକେ ଡକ୍ଟରଙ୍କୁ ଦେଖା ଆଉ ତାପରେ ଆମେ ମିଶିକି ଅପରାଜିତାକୁ ଆଣିବା ପାଇଁ ଯିବା ତୁ ବ୍ୟସ୍ତ ହେନା
भाई तू बसिल बस तू आराम से बस बस तू आगे चेकअप करेने आ मु भाउज को फोन करी कहि दउछ तोर आसीबा को टिके लेट हबो हैला हां ताले ठीक अछि तू से या कर तू अपराजिता को कह दे मो जीबा उ टिके लेट हबो समस्त कहउ जन ना टिके चेकअप टा कर दवा पे सेमित रे गुडा सब रन किसी आवश्यकता ही नथिला तुम माने सब प्रेसर टिके हाई अच्छी पल्स रेट भी अधिक अच्छे गोटे इंजेक्शन दे दूची से भी ठीक है जी निजे तो मरीगला मरीगला मला परे भी आम दिग्विजय को पाख को टाणि नौ देखु तो मो पुर किसी तो माई मुसला बेले डॉक्टर सहित कथे कि भाज का एक्सीडेंट पर भाई को मेंटल शॉक लगी ताकू किसी इंजेक्शन दे कि समय शोदा को आई गले लगुच दिग्विजय बाबू एवं शोगले आपण माने तांकु केही डिस्टर्ब करिवेनि से बेटी रेस्ट नियंतु मते लागुछि से सकाळ सुधा ठीक हे जिवे हां आज दिनटा तो आमे डॉक्टर के हेल्प नै संभाले नेले किंतु कालीठु मु तांको केयर नेबी फोन भाज गाँव आम जे सब बुझासुझा करती से फोन कर उठाओ हेलो आपण को वॉइस टा टिके क्लियरली सुबुनी भलरी कुहंतु कोन कहउचंती आमे गारे जो जमी बिकिलेनी सेति भाई मुक्तेश्वर भाई को के गोली मार दीची
ତାଙ୍କର ବି କିଛି ବି ହେଇନି, ସିଏ ବି ହସ୍ପିଟାଲରେ ଅଛନ୍ତି। ସେଠି ଅପରାଜିତା ସହିତ ଏତେ ବଡ ଘଟଣା ଘଟିଗଲା, ଆଉ ଏଠି ଭାଇଙ୍କ ପରିସ୍ଥିତି ଏତେ ଖରାପ। ଭଗବାନ ଆମ ଉପରେ ଦୁଃଖର ପାହାଡ ଲଦି ଦେଇଛନ୍ତି। ସେଦିନ ସେମାନେ ଯେତେବେଳେ ଜମି ନେବାକୁ ଆସିଥିଲେ, ସେତେବେଳେ ଯଦି ଅପରାଧ ସେମାନଙ୍କ ସାଙ୍ଗରେ ଲାଗି ନଥାନ୍ତା, ତାହେଲେ ଆଜି ଆମମାନଙ୍କ ସହିତ ଏତେ ବଡ଼ ପ୍ରୋବ୍ଲେମ୍ ଘଟିନଥାନ୍ତା। ଆପଣ ଯେମିତି ହେଉଛନ୍ତି, ସେମିତି ଯଦି ନ ହେଉଥାନ୍ତା ନା, ତାହେଲେ ଘରେ ଆଜିକାଲି ଏମିତି ଅନେକ କିଛି ଦୁର୍ଘଟଣା ଘଟିନଥାନ୍ତା, କି ଘର ଲୋକ ଏମିତି କିଛି ଭୋଗିନଥାନ୍ତେ। ସମସ୍ତେ ଟିକେ ଚୁପ୍ ରୁହ, ଏଇଟା ହସ୍ପିଟାଲ, ଆମ ଘର ନୁହେଁ କି ହାଟ ନୁହେଁ। ମୋହିନୀ ଆଉ ମଣ୍ଟି ଭିତରେ ଡକ୍ଟରଙ୍କ ପାଖରେ ଅଛନ୍ତି, କିଏ ଜାଣେ ରିପୋର୍ଟ କ'ଣ ଆସିବ। ମାମୁଙ୍କ ଅବସ୍ଥା ଠିକ ନାହିଁ। ଅପରେସନ୍ କରି ତାଙ୍କ ଛାତିରୁ ଦୁଇଟା ଗୁଳି ବାହାର କରିଦିଆଯାଇଛି, କିନ୍ତୁ ତାଙ୍କ ଦେହରୁ ଏତେ ବ୍ଲଡ୍ ଯାଇଛି ଯେ ତାଙ୍କୁ ବ୍ଲଡ୍ ଦେବାକୁ ପଡ଼ିବ। ମୁଁ ରକ୍ତ ଦେବି। ମୁଁ ତାଙ୍କ ପୁଅ, ଯେତେବେଳେ ମୋ ରକ୍ତ ନିଶ୍ଚୟ ମିଶିବ। ଦିଗ୍ବିଜୟ, ତୁ ଠିକ ଅଛୁ? ତ ପୁଅ, ତୋ ଦେହ ଖରାପ ଥିଲା, ତୁ ଶୋଇଥିଲୁ, ଆଉ ସେଇଥିପାଇଁ ଆମେ ସମସ୍ତେ ଚାଲି ଆସିଲୁ। ଦିଗ୍ବିଜୟ ଏବେ ଠିକ ଅଛନ୍ତି ଆଣ୍ଟି, ପରିସ୍ଥିତିକୁ ବୁଝିପାରୁଛନ୍ତି। ତାମାନେ ଦିଗ୍ବିଜୟ ଏବେ ମାନୁଛି ଅପରାଜିତା ଆଉ ଏବେ ଦୁନିଆରେ ନାହିଁ, ହଁ ନା? ମୋ ଅପରାଜିତା ବଡ଼ିଏ କନ୍ଧଳା ମିଳିନି, ତାମାନେ ମୋ ଅପରାଜିତା ଏବେ ଯାଏଁ ବି ବଞ୍ଚିଛନ୍ତି। ତମେ ଇଆଡ଼ୁ ସାଡ଼ୁ କହିବା ବନ୍ଦ କର ଆଳି ପିସି। ତମେ ଶାନ୍ତ ରୁହ ଦିଗ୍ବିଜୟ, ଏବେ ମୁକ୍ତେଶ୍ୱର ଅଙ୍କଲଙ୍କ ଜୀବନ ବଞ୍ଚାଇବା ବେଶୀ ଜରୁରୀ। ହଁ ଭାଇ, ଡକ୍ଟରଙ୍କ କହିବା କଥା କି ଏବେ ତାଙ୍କ ପାଇଁ ଔଷଧ ଅପେକ୍ଷା ଭଗବାନଙ୍କ ପ୍ରାର୍ଥନା ବହୁତ ଜରୁରୀ। ଭଗବାନ ଯାହା ଚାହିଁବେ ନା ସେ ହିଁ ହବ। ତାମାନେ ମଣ୍ଟି, ବାବାଙ୍କୁ ଏବେ କୌଣସି ଚମତ୍କାର ହିଁ ବଞ୍ଚାଇ ପାରିବ। ଡକ୍ଟର କହିଲେ ସେ ବଞ୍ଚିବା ଆଶା କମ୍। ମଣ୍ଟି, ତୁ ଶୀଘ୍ର ମୋ ସାଙ୍ଗରେ ଭିତରକୁ ଆ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।